ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ମୋରାଲ କାହାଣୀଟିଏ ଶୁଣାଇବାକୁ ଯାଉଛି। ଯେଉଁ କାହାଣୀ ଗୋଟିଏ ସିଂହ ଏବଂ ଗୋଟିଏ ମୂଷାର। ଦିନକର କଥା, ଘନ ଜଙ୍ଗଲ ଭିତରେ ଗୋଟିଏ ସିଂହ ଏବଂ ଗୋଟିଏ ମୂଷା ରହୁଥିଲେ। ଦିନେ ସିଂହ ଶୋଇଥିବା ଅବସ୍ଥାରେ ଗୋଟିଏ ମୂଷାଟି ତା ଉପରେ ଦୌଡ଼ିବାକୁ ଲାଗିଲା। ବାରବାର ଦୌଡ଼ିବା ଦ୍ୱାରା ହଠାତ୍ ସିଂହର ନିଦ ଭାଙ୍ଗିଗଲା ଏବଂ ସିଂହ ଗର୍ଜନ କରିବାକୁ ଲାଗିଲା ଏବଂ ସେ ମୂଷାକୁ ଖାଇବା ପାଇଁ ହାତରେ ଧରିଲା। ଏହା ଦେଖି ମୂଷାଟି ବହୁତ ଦୌଡ଼ିଗଲା ଏବଂ ତାକୁ ଛାଡ଼ିଦେବା ପାଇଁ ତା ଆଗରେ ନେହୁର ହେଲା ଏବଂ କହିଲା, ଆପଣ ମୋତେ ଛାଡ଼ି ଦିଅନ୍ତୁ, ଦରକାର ସମୟରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୂଷାର ଏପରି ସାହସିକତାକୁ ଦେଖି ସିଂହ ତାକୁ ହସି ହସି ଛାଡ଼ିଦେଲା। ଦିନକର କଥା, ଜଙ୍ଗଲ ଭିତରକୁ କିଛି ଶିକାରୀ ଆସିଲେ। ଶିକାରୀଙ୍କ ଜାଲରେ ସିଂହଟି ଫସିଗଲା ଏବଂ ଶିକାରୀମାନେ ତାକୁ ନେଇ ଗୋଟେ ଗଛରେ ବାନ୍ଧିଦେଲେ। ସିଂହଟି ଆକୁଳ ବିକଳରେ ଜାଲରୁ ଖସିବା ପାଇଁ ଟ୍ରାଏ କଲା, ହେଲେ ସେ ଶେଷରେ ବିଫଳ ହେଲା। ଏହି ଅବସ୍ଥାକୁ ଦେଖି ସିଂହ ଗର୍ଜନ କରିବାକୁ ଲାଗିଲା। ତାର ଗର୍ଜନ ବହୁତ ଦୂର ପର୍ଯ୍ୟନ୍ତ ଶୁଣାଯାଉଥିଲା। ସେଇ ବାଟ ଦେଇ ମୂଷା ଯାଉଥିଲା। ସିଂହର ଗର୍ଜନ ଶୁଣି ମୂଷା ବାହାରକୁ ଆସିଲା ଏବଂ ଦେଖିଲା ସିଂହଟି ଗଛରେ ବନ୍ଧା ହୋଇଛି। ସିଏ ବିଳମ୍ବ ନ କରି ସିଂହ ଫସିଥିବା ଜାଲକୁ ଯାଇ କାଟିବାକୁ ଲାଗିଲା ଏବଂ ସେ କାଟିବାରେ ସଫଳ ହୋଇଗଲା ଏବଂ ସିଂହ ଜାଲରୁ ମୁକ୍ତ ହୋଇଗଲା ଏବଂ ମୂଷାକୁ ସେ ଧନ୍ୟବାଦ ଜଣାଇଲା। ସେଇ ବାଟ ଦେଇ ମୂଷା ଯାଉଥିଲା। ସିଂହର ଗର୍ଜନ ଶୁଣି ମୂଷା ବାହାରକୁ ଆସିଲା ଏବଂ ଦେଖିଲା